ଏଠି ମୋ ସ୍ୱାମୀ, ମୋ ଫ୍ୟାମିଲି, ଏଠି କଣ ବାହାର କରିବା କଣ ଦରକାର? ମୁଁ ଆ ଭିତରେ ପଶିବାକୁ ଚାହୁଁନି। ମୋ ସମ୍ମାନ ଉପରେ ଯଦି ଆଞ୍ଚ ଆସିବ, ମୁଁ ଆଇନର ଆଶ୍ରୟ ନେବି। ଯାହା କରିବ ଆଇନ କରିବ, କାହିଁକି ନା ଦୋଷକୁ ଲୁଚେଇବାକୁ ଏଠି ବହୁତ ଲୋକ ବହୁତ ପ୍ରକାର ଆଇମା କାହାଣୀ ଗଢି ସାରିଲେଣି। ଦେଖନ୍ତୁ, ମୁଁ ଯେହେତୁ ଜଣେ କର୍ପୋରେଟର, ୱାର୍ଡର ସେବା କରିବା ପାଇଁକା ରହିଛି। ସବୁ ଲୋକମାନେ ମତେ ସମସ୍ତଙ୍କର ଯାହା ବି ସମସ୍ୟା ହଉ ଆସିକି ୱାର୍ଡ ଅଫିସରେ କମ୍ପ୍ଲେନ ଦିଅନ୍ତି। ସେଇ ଆଧାରରେ ତା ଉପରେ ବି କମ୍ପ୍ଲେନ ଆସିଥିଲା। ଯେହେତୁ ଗୋଟେ ଦୋକାନୀ ଠାରୁ ସେମାନେ ସ୍ୱଚ୍ଛ ସୁପରଭାଇଜର ଆଉ ସେ ପଇସା ଆଦାୟ କରନ୍ତି ବୋଲି, ସେଇଟା ମୁଁ ଆଗରୁ ସବୁ କହିଛି। ସବୁ କଥା ତ ସରିଲାଣି। ତାପରେ ସେ ଏତେ ଦିନ ପରେ, 2 ଦିନ ଗଲା ପରେ ସେ କଣ ପାଇଁକା ମିଛରେ ଆସିକିରି ସବୁ ମିଛ କଥା କହିକିରି ଏମିତିକା ବାଇଟ୍ ଦବା କଣ ଠିକ ଏଇଟା? କଣ ମିଛ କଥା କହିଲା ସେ? ସେ କହୁଛି ଯୋଉ କମ୍ପ୍ଲେନ ଯେ ଯାଇଥିଲେ ଏବଂ ରତ୍ନାକର ସାହୁ ତାଙ୍କୁ ସେଠି ଧମକେଇଲେ, ବଟି ଆଦାୟ କରିବା କଥା କହିଲେ ସିଧାସଳଖ, ସେ କଥା ସେ ଅଭିଯୋଗ ଆଣୁଛନ୍ତି। ଶୁଣନ୍ତୁ, ଏଇଟା କର୍ପୋରେସନ ମିଟିଂରେ ଏଇଟା ପଡିଥିଲା। ଆପଣମାନେ ସେଇଟାକୁ ସେ ତଥ୍ୟ ଦେଖିପାରିବେ। ମୁଁ ଲିଖିତ ଆକାରରେ ଦେଇଥିଲି ଯେ ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀଙ୍କୁ ବାହାର କରିବା ପାଇଁକେ। ତେଣୁ ସେ ଯୋଉ ତାଙ୍କୁ ବାହାର କରିବା ପାଇଁକା ଲିଖିତ ଆକାରରେ ଦେଇଥିଲି। ଯଦି କମିଶନର ସେଇଠି କହିଥିଲେ କି ଆମର ଆଡିସନାଲ କମିଶନର ରତ୍ନାକର ସାର୍ ଯିବେ, ଇନଭେଷ୍ଟିଗେସନ କଲା ପରେ ତାପରେ ଯାଇକି କଢାଯିବ, ସେମିତି ଆମେ କାଢି ପାରିବୁନି। ସେ ତାଙ୍କର ଯାଇଥିଲେ, ସେ ତାଙ୍କର ତଥ୍ୟ ତାଙ୍କୁ ପଚାରିକି ବୁଝନ୍ତୁ। ଆଚ୍ଛା, ସିଏ ଯୋଉ ବଟି ଆଦାୟ କରୁଥିଲେ, ସେ ନିଜ ପାଇଁ ଆଦାୟ କରୁଥିଲେ ନା ତାଙ୍କର ଅଭିଯୋଗ ଯେମିତି ମତେ ମୋ ନାଁ କହିକି କଣ ପାଇଁକି ଆଦାୟ କରୁଥିଲେ ସେଠୁ, ସେଥିପାଇଁ ମୁଁ କମ୍ପ୍ଲେନ ଦେଲି। ଏବେ ତାଙ୍କ ଉପରେ ଆକ୍ସନ କଣ କରାଯିବ? ଆପଣଙ୍କ ତରଫରୁ ଲିଖିତ ଭାବରେ କିଛି ଦିଆଯିବ କି? ଯେହେତୁ ସ୍ୱଚ୍ଛ ସାଥୀ ଭାବେ କାର୍ଯ୍ୟ କରୁଛନ୍ତି, କଣ ଆକ୍ସନ ନିଆଯିବ ଲିଖିତ ଭାବରେ? ମୁଁ ତ ଲିଖିତ ଆକାରରେ ଦେଇଛି। ସେଇଟା ସେମାନେ ଇନଭେଷ୍ଟିଗେସନରେ ଅଫିସ ଯାହା କରିବ, ମୁଁ ସେଥିରେ କଣ କରିବି? ଅତିରିକ୍ତ କମିଶନରଙ୍କ ଉପରେ ଆଣୁଥିବା ଅଭିଯୋଗ କଣ ମିଛ? ସେ ଯୋଉ ଅଭିଯୋଗ ଆଣୁଛନ୍ତି ପୁରା ମିଛ, ସେଟା ପୁରା ମିଛ। ଗୋଟେ ଆଡିସନାଲ କମିଶନର କେବେ କହିବେ କି ଯାଅ? କର୍ପୋରେଟର ସ୍ୱାମୀ ଏଠି କିଏ, ସେ ତାଙ୍କ ସାଙ୍ଗେ କଣ ସାଲିସ କରିବା? ଯେତେବେଳେ ଦୋଷ ଯାଇକିରି ଦୋଷୀ ଉପରେ ଲଦି ହେଇଗଲା, ସେ ଦୋଷକୁ ଘୋଡେଇବା ପାଇଁ ଯାଇକି ଆଜି ମୋ ଫ୍ୟାମିଲିକୁ କାହିଁ ଆଗକୁ ଆଣୁଛନ୍ତି? ଯଦି ମୋ ଫ୍ୟାମିଲିକୁ, ମୋ ସମ୍ମାନ ଉପରେ ଯଦି ଆଞ୍ଚ ଆସିବ, ମୁଁ ବି ନିଶ୍ଚିନ୍ତ ଆଇନର ଆଶ୍ରୟ ନେବି। ଆପଣଙ୍କ ସ୍ୱାମୀଙ୍କର ଗୋଟେ ଅଡିଓ ଭାଇରାଲ ମଧ୍ୟ ହଉଛି। ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ ଏଇଟା। କଣ ସେ ଅଡିଓ ଭାଇରାଲରେ ସେ କଥା ହଉଛନ୍ତି ଜଣେ ଠିକାଦାରଙ୍କ ସହିତ, ଗ୍ରାନାଇଟ ପଡିଯାଉଛି, ଖର୍ଚ୍ଚ ଅଧିକ ହଉଛି ବୋଲି କୁହାଯାଉଛି। ଭାଇ ହଟି ପାରିବେନି, ଖର୍ଚ୍ଚ ଅଧିକ ହେଇଯାଉଛି, ଗ୍ରାନାଇଟ ଟାଇଲ ଯେଉଁଭଳି ଭାବରେ ଦିଆଯାଇଥିଲା ଟାଇଲ ବଦଳରେ ଗ୍ରାନାଇଟ ଲଗେଇବାକୁ ଦାବି କରାଗଲା ଏବଂ ଖର୍ଚ୍ଚ ବଢିଗଲା ବୋଲି ଆପଣଙ୍କ ସ୍ୱାମୀ କହୁଛନ୍ତି। ସେଇଟା ପୁରା ସମ୍ପୂର୍ଣ୍ଣ ମିଛ। ଏମିତି ତ ବହୁତ ଅଡିଓ ବାହାରୁଛି, କାହା ନାଁରେ କେତେ ଅଡିଓ ବାହାରୁଛି। ସେ ଅଡିଓ ଆପଣଙ୍କ ସ୍ୱାମୀଙ୍କର ନୁହେଁ? ନା। ସେ ଠିକାଦାରଙ୍କ ସହିତ କଥାବାର୍ତ୍ତା ସେ ନା, ଟୋଟାଲ କଥା ହେଇନାହାନ୍ତି। ଟିକେ ଘୁଞ୍ଚି ଆସନ୍ତୁ, କୁହନ୍ତୁ କ୍ୟାମେରା। ଟୋଟାଲ ଏଇଟା ସମ୍ପୂର୍ଣ୍ଣ ମିଛ। ଗୋଟେ ଦୋଷକୁ ନେଇ ଯଦି ଏଇଟା ବାହାର କରିବେ, ଆଗରୁ ବାହାର କରିପାରିଥାନ୍ତେ। ତାହେଲେ ଆଜି ଏଇ କେସରେ କଣ ପାଇଁକା ଯେତେବେଳେ ଆସୁଛି, ଦୋଷ ଲଦି ହେଇଗଲାଣି, ଦୋଷକୁ ଘୋଡେଇବା ନାଁରେ ଏଠି ମୋ ସ୍ୱାମୀ, ମୋ ଫ୍ୟାମିଲି, ଏଠି କଣ ବାହାର କରିବା କଣ ଦରକାର? ମୋ ସମ୍ମାନ ଉପରେ ଯଦି ଆଞ୍ଚ ଆସେ, ମୁଁ ଆଇମା କାହାଣୀ ଗପ ଏଠି କହିବିନି, କାହିଁକି ନା ଦୋଷକୁ ଲୁଚେଇବାକୁ ଏଠି ବହୁତ ଲୋକ ବହୁତ ପ୍ରକାର ଆଇମା କାହାଣୀ ଗଢି ସାରିଲେଣି। ତେଣୁ କରିକି ମୁଁ ଆ ଭିତରେ ପଶିବାକୁ ଚାହୁଁନି। ମୋ ସମ୍ମାନ ଉପରେ ଯଦି ଆଞ୍ଚ ଆସିବ, ମୁଁ ଆଇନର ଆଶ୍ରୟ ନେବି। ଯାହା କରିବ ଆଇନ କରିବ। ମୁଁ ଆଇନକୁ ଉପରେ ମୋର ସେତିକି ଭରସା ଅଛି। ଆଇନ ଯାହା କରିବ ଆଗକୁ ଠିକ କରିବ। ମୁଁ ରେବତୀ ବେହେରା କଣ ପ୍ରାୟୋଜିତ କାମ ଗୁଡାକ ସବୁ କରୁଛନ୍ତି? ରେବତୀ ବେହେରା ନାଇଁ। ସେଟା ପ୍ରାୟୋଜିତ କି ଅପ୍ରାୟୋଜିତ, ସେଟା ଆପଣମାନେ ସେଟା ଇଏ କରିବେ। ମାନେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ନାଁରେ ଥାନାରେ ଏତଲାରେ ଦିଆଯାଇଛି, ଆପଣଙ୍କ ନାଁରେ? ଯଦି ମୋ ନାଁରେ କିଏ କଣ ଏତଲା ଦେଇଛି, ସେଇଟା ପୋଲିସ ସେଇଟା ଇନଭେଷ୍ଟିଗେସନ କରନ୍ତୁ। ମ୍ୟାଡାମ, ଆପଣଙ୍କ ସ୍ୱାମୀଙ୍କର ଅଡିଓ ଭାଇରାଲ ବି ରେବତୀ ରାଉତ କରୁଛନ୍ତି? ମୁଁ ସେଇଟା କହି ମୁଁ ତ ଜାଣିନି, ମୁଁ ସେଇଟା କହିପାରିବିନି କିଏ କରିଛି। ସେଟା ଆଗରୁ କଲେନି, ଯଦି ଯିଏ ବି କରିଥାଉ ସେଟା ଆଗରୁ କରିବାର ଥିଲା। ଏଇ ଘଟଣା ଉପରେ କଣ ପାଇଁ ଦୋଷକୁ ଲୁଚେଇବା ପାଇଁକା ବିଭିନ୍ନ ପ୍ରକାର ମିଛ ତଥ୍ୟ ଆଣିକିରି ଲଗଉଛନ୍ତି? ଆପଣ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କଲେ, ତା ପରେ ପରେ ବି ତ ଏଇ ଅଭିଯୋଗ ନେଇ ସେ ପୋଲିସ ଷ୍ଟେସନ ଯାଇପାରିଥାନ୍ତେ। ହଁ। କିନ୍ତୁ ଘଟଣା ଘଟିବା ପରେ କାହିଁକି ସେ ଗଲେ? ସେଇ କଥା ତାଙ୍କୁ ପଚାରନ୍ତୁ। କାହିଁକି ନା ପ୍ରାୟୋଜିତ। ଆପଣ କଣ ଚିନ୍ତା କରୁଛନ୍ତି? କାରଣ ଆପଣଙ୍କ ଅଭିଯୋଗକୁ ଆଧାର କରି ଏତେ ଘଟଣା ହେଇଛି। ଏଇଟା ଦେଖନ୍ତୁ, ଯିଏ ମୁଖ୍ୟ ଆସାମୀ ପଛରେ ରହିକିରି ସେଇଟାକୁ ପ୍ରବର୍ତ୍ତଉଛନ୍ତି, ତାଙ୍କୁ ସାମ୍ନାକୁ ଆସୁନାହାନ୍ତି। ତାଙ୍କୁ ଯାଇକି ପଚାରନ୍ତୁ। ତାଙ୍କ କଥାରେ ପରିଚାଳିତ ହେଇ ଯଦି ସିଏ ଯାଇକି କେସ୍ ଦଉ କି ଆଇମା କାହାଣୀ ଗଢୁ, ଆପଣମାନେ ତ ଦେଖୁଥିବେ ନା ଗଣମାଧ୍ୟମରେ ସେ ଯୋଉ ସବୁ ବାଇଟ୍ ଦେଇଛନ୍ତି, କୋଉଠି କହୁଛନ୍ତି ଯେତେବେଳେ ଆର ସରକାର ଥିଲେ ଆମେ ସେ ପ୍ରୋଗ୍ରାମ ଗଲେ କର୍ପୋରେଟର ବନ୍ଦ କରେ, ଆଜି ଏଇ ପିଏମଙ୍କର ପ୍ରୋଗ୍ରାମରେ ଗଲେ ବନ୍ଦ କରୁଛନ୍ତି, ସବୁବେଳେ ଥର କଥାରେ ଆମକୁ ଦୋଷ ଦଉଛନ୍ତି, ଆମେ କଣ କରିବୁ? ଏଇଥିରୁ ଆପଣ କଣ ଜାଣିପାରୁନାହାନ୍ତି ସେ କୋଉ ଭଳିଆ ସତ କହୁଛନ୍ତି କି ମିଛ କହୁଛନ୍ତି? ଏଇଥିରୁ ଜାଣିପାରିବେ।